से तुम बाड़ी को नेला बेलू तुम एमती रेखा देखो कि हैं ना बाड़ी से एमती हाथ में ଯାହାହେଲେ ଗୋଟେ ପ୍ରୋଟେକ୍ଟ କରିବ ନା ସେଇଟା ମୁଁ କହୁଛି ତମ ମୁଣ୍ଡକୁ ଜଣେ ମାରିବା ପାଇଁ ଆସିଥିବ ତମେ କଣ କରିବ ଫାଷ୍ଟ କିନି ମନେ କର ତମକୁ ଛୁରୀଟା କି କଣ ଧରିକି ଆସି ଏମିତି ବାଡ଼ି ଭିତରେ ପାରି ଏମିତି କରିଦେଲେ ତା ହାତଟା ରହିଗଲା ଏଇଠି ଏଇଟା ରହିଗଲା ରହିଲା ପରେ ମୋତେ ହାତ ଯେତେବେଳେ ରହିଗଲା ପରେ ଏମିତି ଧରିକି ମୋତେ ହାତକୁ ଏଇ ହାତ ଖୋଲିବ ତାକୁ ମୁଠି ମାରିବ ବୁଝିଗଲା ନା ଏଇ ହାତରେ ଏମିତି ରଖି ସାରିଲା ପରେ ମୋଡ଼ିକି ହାତରେ ତା ବାଡ଼ିକି ଧରିବ ବାଡ଼ିକି ଧରିକି ମୁଠି ମାରିବ ହେଲା ସେମିତି ଛୁରୀରେ ସେମିତି ଧରିବ ମାନେ ଏମିତି ତମକୁ ଏଇଟା ଶିଖିଲ ଏଇଟା ଶିଖିଲ ଆମକୁ ମନେ କର ଏମିତି ଆଣିକି ଗୋଟେ ଛୁରୀ ଧରିକି ସେ ମାରିବାକୁ ହାତଟା ଅଟକେଲା ପରେ ରହିଲା ଏଇଠି ହାତ ରହିଲା ଏମିତି ବାଡ଼େଇ ଛୁରୀ ଖସି ପଡ଼ିଲା ତାପରେ ତାକୁ ନିଜ ପାଇଁ ପ୍ରାକ୍ଟିସ୍ ତମକୁ ଜଣେ ମାରିବ ତମକୁ ଏଇନା ମୁଠି ମାରିବ ତମେ ଏଇଟା ଶିଖିଲ 1 2 1 2 ଶିଖିଲ ମୁଁ ଏଇନା ତମକୁ ମାରିବାକୁ ଯିବି ତୁମେ ମାର ମୁଠି ମାର ଏମିତି କରି ମାର ଏଇଟା ଉଠେଇଦେଲି ମାରିଲି ନା ହେଲେ ତେଣୁକର ତମକୁ ମୁଁ ଗୋଟେ ସ୍ୱାପ୍ କରିବା ପାଇଁ ଚାହୁଁଛି ତମେ ମୋତେ ମାର ଗୋଟେ ସ୍ୱାପ୍ କର ରହିଲା ତମେ ଏଇଟା ଏଇଟା ସବୁ ହେଲା ତମର ତମକୁ ଭିଡ଼ିଓ ଶିଖେଇଲେ 1 2 ହେଲା ସବୁ ପ୍ରୋଟେକ୍ଟ ରହିଲା ହେଲା ଏଇଠି ଏଇ ହାତରେ ରହିଲା ତା ହାତ ରହିଲା ଏଇ ହାତରେ ମୋର ଠଙ୍କା ହେଲା ମାରିଲି ଏଇଠି ହେଲା ଏଇଠି ମାରିଲି ଆଖିକି ଖେଞ୍ଚିଲି ହେଲା ନହେଲେ ଏଇ ହାତରେ ଧରିକି ମୁଁ କିକ୍ ମାରିବି ମନେ ହେଲା ବୁଝିପାରିଲ ନା ଏମିତି ତମେ ଯେତିକି ତମେ ଶିଖାଇକି ସେୟା କରିବ ହେଲା ସାବଧାନ ଥିବ ସାବଧାନ जय जगन्नाथ पोजीशन ଦେଇକି ହେ ହେଲା କରା ଉଥରେ 1 ସ୍ଲାପ ମାର 1 2 3 4 5 6 ଗୋଟେ ହାତରେ ମାରିବୁ ହେଲା ତାପରେ ଡବଲ କାଉଣ୍ଟ ମାର 1 2 3 पोजीशन है थोड़ा पोजीशन 1 2 बटा तुम्हारा 3 4 5 6 डबल काउंट मारो 1 2 3 4 5 6 ହେଲା ତାପରେ ଆଖିକି ମାରିବ ହେଲା 1 2 ହାତଟା ଜଣେ ଗେଞ୍ଜିବ ମାନେ ତାର ତମେ ଏମିତି କରିବ ଏମିତି କଲେ କୋଉଠି ଗେଞ୍ଜିବ ଏମିତି ଯିବ ଏଇଠି ଏମିତି ଦେଖିବ ହେଲା ମନେ ହେଲା ତାର ସବୁ ଆଖି ଗେଞ୍ଜି ହେବ କି ତେଣୁ ହାତ ଯାକ ଏମିତି ରହିବ ମନେ ଆଉ ଏମିତି ଖର୍ଚ୍ଚ ରହିବ ହେଲା ଏମିତି ନେଲେ ତାହେଲେ ତମେ ବେକକୁ ମାରିବ ଏଇଠି ଏମିତି ମାରିବ ଏଇଠିକି ଏମିତି ମାରିଦେଲେ ସେଠି ଖସି ପଡ଼ିବ ମନେ ହେଲା ଗୋଟେ କର